Welcome to free education. ପିଲାମାନେ, ଆଜି ଆମେ ପଢ଼ିବା ଜୀବ ଓ ନିର୍ଜୀବ। ବିଜ୍ଞାନର ଗୋଟେ ବଢ଼ିଆ ବିଷୟ ଜୀବ ଓ ନିର୍ଜୀବ। ତ ଜୀବ ଓ ନିର୍ଜୀବ ପଢ଼ିବା ପୂର୍ବରୁ ଆମେ ଆଗେ ଜାଣିନେବା ଜୀବ କାହାକୁ କୁହାଯାଏ ଓ ନିର୍ଜୀବ କାହାକୁ କୁହାଯାଏ। ଜୀବ କ'ଣ ପିଲାମାନେ? ଜୀବ ମିନ୍ସ ଯାହା ଦେହରେ ଜୀବନ ଅଛି ତାକୁ ଆମେ ଜୀବ କହୁ। ନିର୍ଜୀବ, ଯାହା ଦେହରେ ଜୀବନ ନାହିଁ ତାକୁ ଆମେ ନିର୍ଜୀବ ବୋଲି କହିଥାଉ ବୋଲି କହିଥାଉ। ପିଲାମାନେ, ଆଜି ଆମେ ସପ୍ତମ ଅଧ୍ୟାୟ ବିଜ୍ଞାନର, ଷଷ୍ଠ ଶ୍ରେଣୀ ବିଜ୍ଞାନର ସପ୍ତମ ଅଧ୍ୟାୟ ଜୀବ ଓ ନିର୍ଜୀବ ପଢ଼ିବାକୁ ଯାଉଛୁ। ତ ଫାଷ୍ଟ ଦେଖିନେବା, ବିଦ୍ୟାଳୟ ଛୁଟି ହେଲେ ତୁମେ ବିଭିନ୍ନ ସ୍ଥାନକୁ ବୁଲିଯାଅ। ସେହିପରି ବଣଭୋଜି ପାଇଁ ଅନେକ ସ୍ଥାନକୁ ଯାଇଥାଅ। ତୁମେମାନେ ସେଠାରେ କ'ଣ କ'ଣ ସବୁ ଦେଖ? ଅନେକ ଜିନିଷ ଦେଖିବ, ଯଥା ସମୁଦ୍ର, ନଦୀ, ପାହାଡ଼, ପର୍ବତ, ବିଭିନ୍ନ ପ୍ରକାରର ପ୍ରାଣୀ, ଉଦ୍ଭିଦ, ଗାଡ଼ି ମୋଟର, ଅଟ୍ଟାଳିକା ଇତ୍ୟାଦି। ତୁମେ ଯାହା ସବୁ ଦେଖିଲ, ସେଗୁଡ଼ିକ ସବୁ ଏକା ପ୍ରକାର କି? ପିଲାମାନେ, ଆମେ ଯାହା ଦେଖିଲୁ ତାହା ଏକା ପ୍ରକାର କି? ନଦୀ ଦେଖିଲୁ, ପାହାଡ଼ ଦେଖିଲୁ, ପର୍ବତ ଦେଖିଲୁ, ବିଭିନ୍ନ ପ୍ରକାର ପ୍ରାଣୀ ଦେଖିଲୁ, ଉଦ୍ଭିଦ ଦେଖିଲୁ। ଆମେ ଜାଣିଛୁ ଯେ ପ୍ରାଣୀ କ'ଣ? ଗୋଟେ ଜୀବ। ଉଦ୍ଭିଦ ହେଉଛି ଜୀବ। ହେଲେ ପାହାଡ଼ ହେଉଛି ନିର୍ଜୀବ, ପର୍ବତ ନିର୍ଜୀବ, ସମୁଦ୍ର ବି ନିର୍ଜୀବ। ସବୁ ବସ୍ତୁ ଭିତରେ କିଛି ନା କିଛି ପାର୍ଥକ୍ୟ ରହିଛି। ଏଠି ଟିକେ ତଳକୁ ଦେଖ। ସବୁ ବସ୍ତୁ ଭିତରେ କିଛି ନା କିଛି ପାର୍ଥକ୍ୟ ରହିଛି। କିଏ ବଡ଼ ତ କିଏ ସାନ, କାହାର ଜୀବନ ଅଛି ତ କାହାର ଜୀବନ ନାହିଁ। ସମସ୍ତ ପ୍ରାକୃତିକ ଗଠନ ଓ ବଣ ଅଲଗା ଅଲଗା। ପିଲାମାନେ, ସମସ୍ତଙ୍କର ପ୍ରକୃତି ଯେଉଁ ଆମକୁ ଗଠନ କରୁଛି, ତ ସମସ୍ତଙ୍କର ପ୍ରାକୃତିକ ଗଠନ ଅଲଗା ଅଲଗା। ତାପରେ ପିଲାମାନେ ଟିକେ ଦେଖ, ଜୀବ କ'ଣ? ପିଲାମାନେ, ଦେଇଛି କି ଜୀବ କ'ଣ, ଟିକେ ଦେଖ। ତୁମେ ଦେଖିଥିବା କେଉଁ ଗୁଡ଼ିକରେ ଜୀବନ ଅଛି ଓ କେଉଁଠିରେ ଜୀବନ ନାହିଁ? ସବୁ ପିମ୍ପୁଡ଼ି, ଜନ୍ଦା, ଜିଆ, ଅସରପା, କୁକୁର, କୁକୁଡ଼ା, ସାପ, ଏଣ୍ଡୁଅ, ଶୁଆ, କାଉ, ନଡ଼ିଆ ଗଛ, ଆମ୍ବ ଗଛ, କାକୁଡ଼ି ଗଛ ଇତ୍ୟାଦିରେ ଜୀବନ ଅଛି। ଗାଡ଼ି ମୋଟର, ବାସନକୁସନ, ବହି, କଲମ, ରେଡ଼ିଓ, ସାଇକେଲ ଇତ୍ୟାଦିରେ ଜୀବନ ନାହିଁ। ପିଲାମାନେ, ବହୁତ କମନ୍ କଥା ଏଠି ଦେଇଛି। ସେ କହୁଛି ପିମ୍ପୁଡ଼ି, ଆମେ ଜାଣିଛୁ ପିମ୍ପୁଡ଼ି ଦେହରେ ଜୀବନ ଅଛି। ଜନ୍ଦା, ଜନ୍ଦା ଦେହରେ ବି ଜୀବନ ଅଛି। ନଡ଼ିଆ, ନଡ଼ିଆ ଦେହରେ ଜୀବନ ଅଛି। ଗଛ ଦେହରେ ବି ଜୀବନ ଅଛି। ଅସରପା, କୁକୁର, ଯାହା ଯାହା ବି ରହିଲା, ସମସ୍ତ ଦେହରେ ଜୀବନ ଅଛି। ହେନେ ଗାଡ଼ି ମୋଟର, ବାସନକୁସନ, ବହି, କଲମ, ରେଡ଼ିଓ, ସାଇକେଲ ଇତ୍ୟାଦିରେ ଜୀବନ ନାହିଁ। ଜାଣିଗଲୁ ପିଲାମାନେ ସଫା ସଫା। ତାପରେ ଜୀବନ ଅଛି। ଦେଖ ପିଲାମାନେ, ଚିତ୍ର ଭଲ ଭାବରେ ଦେଇଛି କେଉଁମାନଙ୍କ ଜୀବନ। ଦେଖ, କୁକୁର ଛୁଆ ପିଲାମାନେ ଜୀବନ ଅଛି, ପିମ୍ପୁଡ଼ିର ଅଛି, ଅସରପାର ଅଛି, କୁକୁଡ଼ାର ଅଛି। ଜିଆ, ଜିଆ ମିନ୍ସ କ'ଣ? ଯାହାକୁ ଆମେ କ'ଣ କହୁ ପିଲାମାନେ? ବିଲରେ ଯେଉଁ ଆମର ମାଟି ଉର୍ବର କରିବା ପାଇଁ, କ୍ଷେତରେ ମାଟି ଉର୍ବର କରିବା ପାଇଁ ଯେ ମାଟି ତଳେ ରୁହେ ଜିଆ, ତାକୁ ଜିଆ କୁହାଯାଏ ଏବଂ ତାକୁ ଗାଉଁଲି ଭାଷାରେ କେଞ୍ଚୁଆ ମଧ୍ୟ କୁହନ୍ତି, କେଞ୍ଚୁଆ। ତାପରେ କାକୁଡ଼ି, କାକୁଡ଼ି ଦେହରେ ପିଲାମାନେ ଜୀବନ ଅଛି ଦେଖ। ତାପରେ ଗଛ ଦେହରେ ଜୀବନ ଅଛି। ନଡ଼ିଆ, ନଡ଼ିଆ ଏବଂ ନଡ଼ିଆ ଗଛ ଦେହରେ ମଧ୍ୟ ଜୀବନ ଅଛି। ତା ପିଲାମାନେ, ଜୀବନ କାହା ଦେହ ଶରୀରରେ ନାହିଁ? ଏଠି ଦେଇଛି ଦେଖ, ଜୀବନ ନାହିଁ ବସ୍ରେ ନାହିଁ, ସାଇକେଲରେ ନାହିଁ, କଲମରେ ନାହିଁ, ବହିରେ ନାହିଁ। ତ କ'ଣ ଜୀବ, କ'ଣ ନିର୍ଜୀବ, ତୁମେ ନିଶ୍ଚିନ୍ତ କମେଣ୍ଟ କରିବ ପିଲାମାନେ। ତା ପିଲାମାନେ, ଏଠି ଟିକେ ଦେଖିବା, ଯାହାର ସବୁ ଜୀବନ ଅଛି ତାହାକୁ ଜୀବ କହୁ। ପିଲାମାନେ, ମୁଁ କହିଥିଲି ଯାହାର ଜୀବନ ଅଛି ତାକୁ ଆମେ ଜୀବ ବୋଲି କହୁ। ଏଠି ଦେଇଛି, ଦେଖିପାରୁଥିବ, ଜୀବନ ଅଛି ତାହାକୁ ଆମେ ଜୀବ ବୋଲି କହୁ। ଯାହାର ଜୀବନ ନାହିଁ ସେ ନିର୍ଜୀବ। ମୁଁ କହିଛି ଯାହା ଶରୀରରେ ଜୀବନ ନାହିଁ ତାକୁ ଆମେ ନିର୍ଜୀବ କୁହାଯାଏ। ତୁମେ ଘରେ ଦେଖିଥିବା ବସ୍ତୁ ଗୁଡ଼ିକର ଏକ ତାଲିକା କର। ସେମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଜୀବ ଓ କେଉଁ ଗୁଡ଼ିକ ନିର୍ଜୀବ, ତାର ଏକ ସାରଣୀ ପ୍ରସ୍ତୁତ କର। ପିଲାମାନେ, ଟିକେ ସାରଣୀ 7.1କୁ ଦେଖ। ବସ୍ତୁ ପିଲାମାନେ, ବସ୍ତୁ ହେଲା ଗାଈ। ଗାଈ କ'ଣ? ଗାଈ ଗୋଟେ ଜୀବ। ଗାଈ ହେଉଛି ଜୀବ, ତ ଏଇଠି ଠିକ୍ ମାରିଦେଲେ। ତା ପିଲାମାନେ, ଦେଇଛି ଚୌକି। ଚୌକି କ'ଣ? ଗୋଟେ ନିର୍ଜୀବ। ବର୍ତ୍ତମାନ କୁହ, ଆମେ କିପରି ଜାଣିବା କିଏ ଜୀବ, କିଏ ନିର୍ଜୀବ? ପିଲାମାନେ, ଆମେ କେମିତି ଜାଣିବା କିଏ ଜୀବ, କିଏ ନିର୍ଜୀବ? ତ ଜୀବ ଏବଂ ନିର୍ଜୀବ ମଧ୍ୟରେ କିଛି ସାଧାରଣ ଧର୍ମ ରହିଛି, ଧର୍ମ ରହିଛି। ଦେଖ, ଯଦି ଆମେ ଗୋଟେ ଜୀବକୁ ଦେଖିବା, ସେ କ'ଣ? ତା'ର ବୃଦ୍ଧି ହେଉଛି, ବିକାଶ ହେଉଛି, ସେ ଚଳନ କରିପାରୁଛି। ହେନେ ଯଦି ଗୋଟେ ନିର୍ଜୀବକୁ ଦେଖିବା, ସେ ଚଳନ କରିପାରୁନାହିଁ, ବୃଦ୍ଧି ହେଉନି, ତାହାର ବିକାଶ ହେଉନି, ସେ ଖାଦ୍ୟ ଗ୍ରହଣ କରୁନାହିଁ। ହେଲେ ଗୋଟେ ଜୀବ ଖାଦ୍ୟ ଗ୍ରହଣ କରିଥାଏ। ଏଠି କହୁଛି ପିଲାମାନେ, ଜୀବମାନଙ୍କର କିଛି ବିଷୟ ଥାଏ ବା ଧର୍ମ ଥାଏ ଓ ସେମାନେ ନିର୍ଜୀବମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥାନ୍ତି। କହିପାରିବ କି ଆମ ସମସ୍ତଙ୍କୁ କାହିଁକି ଜୀବ କହିବା? କେଉଁ ଗୁଣ ଯୋଗୁଁ ଆମେ ନିର୍ଜୀବ ଠାରୁ ଭିନ୍ନ, ସେହି ଗୁଣ ଗୁଡ଼ିକର ପାର୍ଥକ୍ୟ ଜାଣି ହେବ। ଦେଖ ପିଲାମାନେ, ଦେଖିବା ଟିକେ 7.2କୁ ଦେଖ, ଜୀବନର ଚଳନ। ଜୀବମାନେ ବଞ୍ଚି ରହିବା ପାଇଁ ଖାଦ୍ୟ, ଜଳବାୟୁ ଆବଶ୍ୟକତା କରନ୍ତି। ମୁଁ କହିଛି ଯେ ଜୀବ ସେ ଖାଦ୍ୟ ଗ୍ରହଣ କରେ, ତ ବଞ୍ଚି ରହିବା ପାଇଁ ଖାଦ୍ୟର ଆବଶ୍ୟକ ରହିଛି, ଜଳର ଆବଶ୍ୟକ ରହିଛି, ବାୟୁର ମଧ୍ୟ ଆବଶ୍ୟକ ରହିଛି। କାରଣ ଆମେ ଖାଦ୍ୟ ବିନା କିଛି ସମୟ କିଛି ଦିନ ରହିଯିବୁ, ଜଳ ବିନା ବି କିଛି ଦିନ ରହିଯିବୁ, ହେଲେ ପିଲାମାନେ ବାୟୁ ବିନା ଆମେ କିଛି ମୁହୂର୍ତ୍ତ ରହିପାରିବା ନାହିଁ ଓ ସେଥିପାଇଁ ସେମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ପଡ଼ିଥାଏ। କିନ୍ତୁ ଅନେକ ଉଦ୍ଭିଦ କ୍ଷେତ୍ରରେ ପ୍ରତ୍ୟେକ ଚଳନ ଦେଖାଯାଇନଥାଏ। ତେବେ କେତେକ ନିମ୍ନରେ ତୁମ ପିଲାବେଳେ ପୋଷାକ ଏବଂ ତୁମେ ପିନ୍ଧିପାରିବ କି? ଦେଖ ପିଲାମାନେ, ଏଇଠି ଗୋଟିଏ ଭଲ କଥାଟି କହିଲା କି ଜୀବ ଚାଲେ, ତ ମିନ୍ସ ଗଛ ଚାଲେ କି? ହଁ ପିଲାମାନେ, ଗଛ ଚାଲେ। କେମିତି ଚାଲେ? ଧରିନିଅ ଗୋଟେ ଛୋଟ ଗଛଟିଏ ଲଗିଲେ, ତାର ଚେର ଏମିତି ଛୁଟକୁ ଛୁଟକୁ ହେଇଥିବ, ଏମିତି ଛୋଟିଆ ଛୋଟିଆ ହେଇଥିବ ପିଲାମାନେ, ତାର ଚେର ଏମିତି ଛୋଟିଆ ଛୋଟିଆ ହେଇଥିବ। ହେଲେ ପିଲାମାନେ, ଗଛଟା ଯେତେବେଳେ ଧୀରେ ଧୀରେ ବଡ଼ ହେବ, ଚେରଟି କେମିତି ଏମିତି ବଡ଼ ହେଇଯିବ। ଚେର ଏଠି ଥିଲା ତ ଏଠିକି ଆସିଲା। ତ ଗଛ ମଧ୍ୟରେ ମଧ୍ୟ ପିଲାମାନେ ଚଳନ ହେଉଛି, ତ ଗଛ ବି ମଧ୍ୟ ଚଳନ କରିଥାଏ। ତୁମମାନେ ପୋଷାକ ଏବେ ତୁମେ ପିନ୍ଧିପାରିବ କି? ପିଲାମାନେ, ତୁମେ ଛୋଟ ଯେତେବେଳେ ହେଇଥିଲ ତ ସେତେବେଳେ ଏମିତି ଛୋଟ ଛୋଟ ପୋଷାକ ଆସିଥିବ, ଛୋଟ ଛୋଟ ପୋଷାକ ଆସିଥିବ। ଏବେ ସେଇ ପୋଷାକ ତୁମେ ପିନ୍ଧିପାରିବ କି? ତ ସେଇଟା ଟିକେ ଦେଖିବା ପିଲାମାନେ। ଦେଖ ପିଲାମାନେ, ଯେଉଁ ମୁଁ ଉଦ୍ଭିଦ କଥା କହୁଥିଲି, ସେଠି ଭୁଲରେ ସେଠିକି ପଳାଇଲେ, ତ ଏଠି ପ୍ରଥମେ ପିଲାମାନେ ଶ୍ରେଣୀ ଉଦ୍ଭିଦ ଯଥା ଶୈବାଳ, ବ୍ୟାକ୍ଟେରିଆ ଚଳନ କରିଥାନ୍ତି। ଯେଉଁ ଶୈବାଳ, ବ୍ୟାକ୍ଟେରିଆ ଆଦି ଚଳନ କରିପାରନ୍ତି। ଦେଖ ପିଲାମାନେ, ତ ଏଠି ଗୋଟେ ବୃକ୍ଷ ଦେଇଛି, ଦେଖିପାରୁଥିବେ ଗଛ ଦେଇଛି। ତ ତାର ଯେଉଁ ପତ୍ର, ଯେଉଁ ଶାଖା, ସେ ଆଲୋକ ଯେଉଁ ପଟେ ଆଲୋକ ମିଳିବ ସେଇ ଦିଗରେ ଗତି କରିବ। ହେଲେ ତାର ଯେଉଁ ଚେର ହେଲା, ସେ କ'ଣ ନା ମାଧ୍ୟାକର୍ଷଣ ହେବ, ମିନ୍ସ ମାଟି ତଳକୁ ଯିବ। ଦେଖ ପିଲାମାନେ, ଆମେ ଜାଣିଛୁ ଆମ ପୃଥିବୀର ନିଜସ୍ୱ ମାଧ୍ୟାକର୍ଷଣ ବଳ ରହିଛି, ଯାହାଫଳରେ ଆମେ ଯଦି ଢେଇଁବା ଉପରକୁ ତ ମାଟି କ'ଣ ମୋ ପାଖରୁ ଯିବୁ ଖାଞ୍ଚି ଦେବ ଜୋରିକିନା, ତଳେ ପଡ଼ିବ ଧଉଡ଼ିକି। ଭଲ ଭାବରେ ପିଲାମାନେ, ମଜା କରି କରି ପଢ଼ାଉଛି, ଭଲ ଭାବରେ ପଢ଼, ଶୁଣ। ସେହିପରି ଉଦ୍ଭିଦ ଅଙ୍ଗ ଯଥା ମୂଳ ମାଧ୍ୟାକର୍ଷଣ ଦିଗରେ ମାଟି ଆଡ଼କୁ ଓ କାଣ୍ଡ ଆଲୋକ ଦିଗରେ ବାୟୁମଣ୍ଡଳକୁ ଚଳନ କରିଥାଏ। ମୁଁ ଯେଉଁ କହିନି ଏବେ, ତାର କାଣ୍ଡ ଗୁଡ଼ିକ କ'ଣ ଆଲୋକ ବା ବାୟୁମଣ୍ଡଳ ଦିଗକୁ ଗତି କରେ, ହେଲେ ତାର ଯେଉଁ ଚେର ରହିଲା ତାହା ତାର ବିପରୀତ, ମିନ୍ସ ମାଧ୍ୟାକର୍ଷଣ ବଳ ଏବଂ ମାଟି ତଳକୁ ଯାଏ ମାଧ୍ୟାକର୍ଷଣ ବଳ। ତାପରେ ଜୀବ ଖାଦ୍ୟ ଖାଏ। ପିଲାମାନେ, ଆଉ ଗୋଟେ ପଏଣ୍ଟ ଦେଲା, ଜୀବ ଖାଦ୍ୟ ଖାଏ। ଜୀବ କ'ଣ କରେ? ଖାଦ୍ୟ ଖାଏ। ସମସ୍ତ ଜୀବ ବଞ୍ଚି ରହିବା ପାଇଁ ଖାଦ୍ୟ ଆବଶ୍ୟକ କରନ୍ତି। ଖାଦ୍ୟ ଜୀବକୁ ଶକ୍ତି ପ୍ରଦାନ କରିବା ସହ ଚଳନ ଓ ବୃଦ୍ଧିରେ ସାହାଯ୍ୟ କରିଥାଏ। ତ ତୁମେ ପଚାରିବ ଯେ ସାର୍, କିପରି କିପରି ଆମକୁ ଖାଦ୍ୟ ଶକ୍ତି ଯୋଗାଇଥାଏ? ପିଲାମାନେ, ଧରିନିଅ ତୁମେ ଖରାବେଳେ କିଛି ସ୍କୁଲରେ ମଧ୍ୟାହ୍ନ ଭୋଜନ କରୁଛ, ତାପରେ ଖେଳ ଛୁଟିରେ ଖେଳ ସାରିଲା ପରେ, ସ୍କୁଲ ଛୁଟି ହେଲା ପରେ ତୁମକୁ ଭୋକ ଲାଗିଥିବ। କାହିଁକି ନା ଖେଳ ଛୁଟିରେ ତୁମେ ଖେଳିଛ ଏବଂ ଯାହାଫଳରେ ତୁମେ କିଛି ଶକ୍ତି ବ୍ୟବହାର କରୁଛ। ଏବଂ ପାଠ ପଢ଼ିଲା ବେଳେ, ବସିଲା ବେଳେ, ଶୋଇବା ବେଳେ, ଚାଲିବା ବେଳେ ଆମେ ଏନି ଟାଇମ୍ ସଦାବେଳେ ଶକ୍ତି ବ୍ୟବହାର କରିଥାଉ, ଆଉ ଆମକୁ ସେ ଶକ୍ତି ଖାଦ୍ୟଠାରୁ ମିଳିଥାଏ। କାହାଠାରୁ ପିଲାମାନେ? ଖାଦ୍ୟଠାରୁ ମିଳିଥାଏ। ଖାଦ୍ୟଠାରୁ ଆମକୁ ଶକ୍ତି ମିଳିଥାଏ। ତାପରେ ଟିକେ ଦେଖିବା, କିଛି ଗୁଡ଼ ନିଅ ପିଲାମାନେ। ଗୁଡ଼ ଜାଣିଛ? ଗୁଡ଼, ଆଖୁରେ ଯେଉଁ ଗୁଡ଼ ତିଆରି ହୁଏ, ଗୁଡ଼, ଗୁଡ଼ ଚକା ଖାଇଥିବ, ଗୁଡ଼ ମିଠି। ଗୁଡ଼ ନିଅ, ତାକୁ କିଛି ସମୟ ପାଇଁ ବାହାରେ ପକାଇ ଦିଅ। ବାହାରେ ପିଲାମାନେ ପକାଇଦେଲ, ଖାଦ୍ୟ ଖାଇବା ପାଇଁ ପିମ୍ପୁଡ଼ି, ଜନ୍ଦା ଆସି ପହଞ୍ଚିଯିବେ। ଦେଖିବ କିଛି ସମୟ ପିମ୍ପୁଡ଼ି ଆଉ ଜନ୍ଦା ଟୁକୁରୁ ଟୁକୁରୁ ଶୁଙ୍ଘି ଶୁଙ୍ଘି କରି ପହଞ୍ଚିଯିବେ। ତ ପିଲାମାନେ, ଗୋଟେ ଗପ ଏଠି କହୁଛି, ଶୁଣ। ଗୋଟେ ପିଲା ଥିଲା ଯାହାର ନାମ ହେଉଛି ରାହୁଲ। କ'ଣ ପିଲାମାନେ? ରାହୁଲ। ତ ତା ମା ଯାହା ବି ଖାଇବା ଜିନିଷ, ବିସ୍କିଟ୍ ହଉ, ଚେନାଚୁର ହଉ, ବର୍ଫି ହଉ, ଯାହା ବି ଆଣିକି ରଖନ୍ତି, ସେ ସବୁ ଖାଇଦିଏ। ତ ତା ମା ଦିନେ ବିଲକୁ ଧାନ କାଟିବା ପାଇଁ ଯାଇଥିଲେ। ସେହି ସମୟରେ ତା ମା ଯିବା ପୂର୍ବରୁ ଜାଳକାଣ୍ଡି ପଛରେ କିଛି ମାନେ ସେଇ ବିସ୍କୁଟ୍ ଡିବଟିକୁ କେଉଁ ଲୁଚେଇ ଦେଇଥିଲେ ଜାଳକାଣ୍ଡି ଭିତରେ। ହେଲେ ଯେତେବେଳେ ରାହୁଲ ସ୍କୁଲରୁ ଆସିଲା, ଦେଖିଲା ଯେ ଗୋଟେ ପିମ୍ପୁଡ଼ିର ସୁରା ଲାଗିଛି, ଏବଂ ସେଇ ପିମ୍ପୁଡ଼ି ସୁରାକୁ ପିଲାମାନେ ସେ ଫଲୋ କରି ସେ ବିସ୍କୁଟ୍ ଡିବା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଏବଂ ତା ମା ଯେତେବେଳେ ବିଲରୁ ଫେରନ୍ତି ଧାନ କାଟି, ତ ଦେଖନ୍ତି ରାହୁଲ ବସି ବିସ୍କୁଟ୍ ଖାଉଛି। ତ ମା ପଚାରିଲେ, ଆରେ ମୁଁ ତ ବିସ୍କୁଟ୍ ସେ ଜାଳକାଣ୍ଡି ଭିତରେ ଲୁଚେଇଥିଲି, ତୁ କେମିତି ପାଇଲୁ? ତ ସିଏ କହିଲା, ମା, ମୁଁ ପିମ୍ପୁଡ଼ିକୁ ଫଲୋ କଲି, ପିମ୍ପୁଡ଼ି ସେଠି ବିସ୍କୁଟ ମୁଁ ଦେଖିଲି, ପିମ୍ପୁଡ଼ି ଫଲୋ କରି ସେଠି ବିସ୍କୁଟ ଲୁଚାଇଥିଲା ଆଉ ମୁଁ ସେ ବିସ୍କୁଟ କାଢ଼ି ଖାଉଛି। ତ ପିଲାମାନେ, ଗପଟି କେମିତି ଲାଗିଲା କମେଣ୍ଟ କର। ତ ଏଠାରେ ଗପ ମାଧ୍ୟମରେ, ମୋ ପ୍ଲେ we method, ଖେଳ ମାଧ୍ୟମରେ, ବହୁ ମାଧ୍ୟମରେ ଶିକ୍ଷା ଦିଆଯାଏ। ତ ମୋବାଇଲରେ ଭଲ ଭାବରେ ଦେଇ ହେଉନାହିଁ, କେବଳ ସ୍କ୍ରିନ୍ରେ ହିଁ ପଢ଼ିବାକୁ ପଡ଼ୁଛି। ହେଲେ ଯେଉଁ ଆମର ଅଫଲାଇନ୍ କ୍ଲାସ୍ ହୁଏ, ତ ବହୁତ ଭଲ ଭାବରେ ଅଫଲାଇନ୍ କ୍ଲାସ୍ ହୁଏ। ତାପରେ ଟିକେ ଆଗକୁ ଯିବା। ତାପରେ ଖାଦ୍ୟ ଖାଇବା ପରେ ପିମ୍ପୁଡ଼ି ଜନ୍ଦା ପହଞ୍ଚିଯାନ୍ତି। ତୁମେ ବିଦ୍ୟାଳୟକୁ ଗଲାବେଳେ କ'ଣ ଖାଇ ଆସ? ଖେଳ ଛୁଟି ବେଳେ ଭୋକ ଲାଗେ, ମୁଁ ଯେଉଁ କଥା କହିଲି, ଭୋକ ଲାଗେ। ମଧ୍ୟାହ୍ନ ଭୋଜନ ପରେ କିପରି ଲାଗେ? ବହୁତ ଶାନ୍ତି ଲାଗେ। ମଧ୍ୟାହ୍ନ ଯାହା ଯାହା ହଉ ପେଟେ ଖାଦ୍ୟ ମିଳିଗଲା, ଏବେ ଦୌଡ଼ିମି ପିଟିମି। ଧରିନିଅ ପିଲାମାନେ, ତୁମେ ବିଲକୁଲ ଖାଇନ, ଭୋକ ଲାଗିଛି। ତ ଜଣକୁ କହିବ, ଆରେ ରାଧୁ, ସେ ଶ୍ୟାମକୁ ପିଟି ଦେ ନା। ତୁମେ କ'ଣ କହିବ? ସାର୍, ହେବନି, ହେବନି ସାର୍। କ'ଣ ପାଇଁ ହେବନି? ନା ତୁମ ଶରୀର ବଳ ନାହିଁ, ତୁମକୁ ଦୁର୍ବଳ କରୁଛି। ହେଁ, ତୁମକୁ ଯଦି ମିଠା ଖାଇବାକୁ ଦିଆହବ, ବିଭିନ୍ନ ପ୍ରକାର ଖାଦ୍ୟ, ଯାହା ଖାବ ସେଇଆ ଖାଅ, ଖାଇତେ ଦେଲା, ତାକୁ ଖାଇବ, ରାଧୁ ଖାଲି ଏମିତି ଠାରି ଦିଆହବ, ତୁମେ କ'ଣ ତାକୁ ନେଇ ଦୁଇ ଚଟକଣା ଚଢ଼ି ଦେଇଦେବ? କାହିଁକିନା ତୁମକୁ ସେତେବେଳେ ଶକ୍ତି ମିଳିଯାଏ, ମିଳିଥାଏ। ତେଣୁ ଆମେ ଏଇ କଥାରୁ ଜାଣିଗଲୁ ଯେ ଆମକୁ ଖାଦ୍ୟରୁ ଶକ୍ତି ମିଳିଥାଏ। ତାପରେ ଜୀବର ବୃଦ୍ଧି। ପିଲାମାନେ ଟିକେ ଦେଖ, ଉଦ୍ଭିଦମାନେ ମାଟିରୁ ଜଳ ଓ ଖଣିଜ ଲବଣ ନେଇ ନିଜ ନିଜ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ପିଲାମାନେ ମନେ ରଖିଥିବ, ଯେଉଁ ଉଦ୍ଭିଦ ଅଛନ୍ତି ସେମାନେ ମାଟିରୁ ଖଣିଜ ଲବଣ, ଜଳ ନେଇ ନିଜ ଖାଦ୍ୟ ନିଜ ପ୍ରସ୍ତୁତ କରନ୍ତି। ହେଲେ ପ୍ରାଣୀମାନେ କାହା ଉପରେ ନିର୍ଭର କରନ୍ତି? ଉଦ୍ଭିଦମାନଙ୍କର ଉପରେ ନିର୍ଭର କରନ୍ତି। ଦେଖିନ, ଗୋଟେ ଛେଳି ଡାଳ ଖାବ, ତ ଡାଳ କାହା ପାଖରୁ ଆସିଲା? ଗଛ ପାଖରୁ ଆସିଲା। ଧରିନିଅ ମଣିଷ ଭାତ ଖାବ, ଭାତ କେଉଁଠୁ ଆସିଲା? ଚାଉଳରୁ। ଚାଉଳ କେଉଁଠୁ ଆସିଲା? ଧାନ ଗଛରୁ। ତ ଧାନ ଗଛ ଦେଖିଲ ତ ପିଲାମାନେ, ଆମେ ଶାଗ ଖାଉଛେ, ଶାଗ କେଉଁଠୁ? ଗଛରୁ ଆସିଲା। ତ ଆମେ ଯାହା ବି ଖାଉଛେ, ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ସବୁ କାହା ଠାରୁ ଆସୁ ନା ଗଛଠାରୁ। ତ ପିଲାମାନେ, ତୁମେ କହିବ, ସାର୍ ଆମେ ତ ଚିକେନ୍ ଖାଇବା, ଚିକେନ୍ ତ ଗଛଠାରୁ ଆସୁନି। ତ ପିଲାମାନେ ଟିକେ ଏଇଠି କଥାଟିକୁ ଶୁଣ। କୁକୁଡ଼ା ବଞ୍ଚିବାକୁ ହେଲେ କ'ଣ ଚାଉଳଟେ ଖାଉଛି, ଦାନା ଖାଉଛି। ତ ସେ ଚାଉଳ କୁଆଡ଼ୁ ଆସୁଛି? ଧାନ ଗଛରୁ ଆସୁଛି ନା। ତ ପ୍ରାଣୀମାନେ ଗଛ ଉପରେ ହିଁ ନିର୍ଭର। ତା ଟିକେ ଏଠି ଦେଖିବା ପିଲାମାନେ, ତୁମେ ପିଲାବେଳେ ପୋଷାକ ଏବେ ତୁମେ ପିନ୍ଧିପାରିବ କି? ପିଲାମାନେ, ଯେତେବେଳେ ତୁମେ ଛୋଟ ହେଇଥିଲ ଯେଉଁ ପୋଷାକ ପିନ୍ଧୁଥିଲ, ଏବେ ସେଇ ପୋଷାକ ପିନ୍ଧିପାରିବ କି? ତୁମେ କହିବ, ନା ସାର୍, ପିନ୍ଧିପାରିବାନି, ଫାଟିଯିବ, ଡ୍ରେସ୍ ଛିଣ୍ଡିଯିବ। କ'ଣ ପାଇଁ ନା ପିଲାମାନେ, ତୁମ ମଧ୍ୟରେ ବୃଦ୍ଧି ଏବଂ ବିକାଶ ଘଟିଛି, ବୃଦ୍ଧି ଘଟିଛି। କ'ଣ ହେଇଛି ପିଲାମାନେ? ବୃଦ୍ଧି ଘଟିଛି। ତୁମେ ଛୁଟକୁ ଛୁଟକୁ ଥିଲ, ଛୋଟିଆ ଛୋଟିଆ ପାଦ ଥିଲା। ଏବେ ତୁମେ ଧରିନିଅ, ସେତେବେଳେ ତୁମେ ଗୋଟେ ଛୋଟ ପିଲା ଥିବ, ଏବେ ଦୀର୍ଘକାୟ ମହାପୁରୁଷ। ଗୋଟେ ଚପଲ ସେତେବେଳେ ପିନ୍ଧୁଥିଲ ହେଇଯାଉଥିଲା, ଏବେ ଗୁଇଁଠି ଯାଇ ପହଞ୍ଚୁଥିବ, ଗୁଇଁଠି ଦେଖାଯାଉଥିବ। ସେତେବେଳେ ଗୋଟେ ସୁଟ୍ ଫୁଲ୍ ହେଉଥିଲା, ଏବେ ସେ ସୁଟ୍ ହେଲା ପାଦ ଭିତରେ ଗଳିବନି। ସେତେବେଳେ ସାର୍ଟ ହେଇଯାଉଥିଲା, ଏବେ ସାର୍ଟ ଭିତରେ ତୁମ ହାତ ହେଇଯିବନି। ତ ମଣିଷ ଏଠି ଟିକେ ପଢ଼ିନିଅ ପିଲାମାନେ, ତୁମେ ପିଲା ବେଳେ ପୋଷାକ ଏବେ ତୁମେ ପିନ୍ଧିପାରିବ କି? ନା, ପିନ୍ଧିପାରିବାନି। ଏହି କେତେ ବର୍ଷ ମଧ୍ୟରେ ତୁମେ ଶରୀର ବୃଦ୍ଧି ହୋଇଛି। ତ ଶରୀର କ'ଣ ବୃଦ୍ଧି ହେଲା, ଯାହାଫଳରେ ଆମେ ଛୋଟବେଳେ ପିନ୍ଧୁଥିବା ଡ୍ରେସ୍ ଏବେ ପିନ୍ଧିପାରୁନୁ। ସମସ୍ତ ଜୀବଙ୍କ ଶାରୀରିକ ବୃଦ୍ଧି ଘଟିଥାଏ। କୁକୁର ଛୁଆର ବୃଦ୍ଧି ହେବା କଥା ତୁମେ ଦେଖିଛ। ପିଲାମାନେ, କୁକୁର ଛୁଆଟେ ଛୋଟ ଯେତେବେଳେ ଜନ୍ମ ହୁଏ କେତେ ଛୋଟ ଥାଏ, ତା'ର ଆଖି ଫୁଟି ନଥାଏ। ହେଲେ ଯେତେବେଳେ ବଡ଼ ହୁଏ ତୁମେ ଦେଖିଛ। କୁକୁର ଛୁଆଟି ବୃଦ୍ଧି ହେବା କଥା ତୁମେ ଦେଖିଛ। ଉଦ୍ଭିଦମାନଙ୍କର ବି ବୃଦ୍ଧି ତୁମେ ଦେଖିଛ। ଧନ୍ୟ ପିଲାମାନେ, ଗୋଟିଏ ଛୋଟିଆ ଗଛ ନେବ, ତା ଉପରେ ତୁମେ ଟୁପା ଖୁଳା ହାଣ୍ଡି, ଖୁଳା ହାଣ୍ଡି ତାକୁ ମୋତେ ଗାମଲା କୁହାଯାଏ, ଢାଙ୍କୁଡ଼ି ଦେବ। ତ ତୁମେ ପିଲାମାନେ ଢାଙ୍କୁଡ଼ି ପାରିବ ନାହିଁ? ଢାଙ୍କୁଡ଼ି ପାରିବ। ହେଲେ ମୁଁ କହିବି ଗୋଟେ ବଡ଼ ନିମ୍ବ ଗଛ, ସେଇ ଗଛଟି ବଡ଼ ହୋଇଗଲା, ତ ତାପରେ ଟୋପା ନେଇକି ଢାଙ୍କୁଡ଼ ପାରିବ ପିଲାମାନେ? ନା, କାରଣ ତା ଉପରେ ଟୋପାଟି ରହିଯିବ, ଢାଙ୍କୁଡ଼ି ହେବ ନାହିଁ, କାରଣ ସେ ଗଛର ବୃଦ୍ଧି ଘଟିଛି। ତାପରେ ଜୀବର ପିଲାଙ୍କ ଶ୍ୱସନ। ତ ଶ୍ୱସନ ପଢ଼ିବା ପୂର୍ବରୁ ମୁଁ ଟିକେ କହିଦେଉଛି ଶ୍ୱସନ କାହାକୁ କୁହାଯାଏ। ଟିକେ ଭଲ ଭାବରେ ଶୁଣ ପିଲାମାନେ, ଯାହା ଯେଉଁ ମାଧ୍ୟମରେ ବା ଯେଉଁ ପ୍ରକ୍ରିୟା ମାଧ୍ୟମରେ ପ୍ରାଣୀ ବା ଜୀବମାନେ ନିଶ୍ୱାସ ପ୍ରଶ୍ୱାସ କରୁଥାନ୍ତି ତାହାକୁ ଶ୍ୱସନ କୁହାଯାଏ। ଗୋଟେ ବୋତଲରେ କିଛି ସ୍ୱଚ୍ଛ ପାଣି ନିଅ ପିଲାମାନେ, ଗୋଟେ ବୋତଲରେ କିଛି ସ୍ୱଚ୍ଛ ପାଣି ନେବ। କି ସ୍ୱଚ୍ଛ ପାଣି ଜାଣିଛ? ଚୂନ, ଯେଉଁ ଚୂନ ମିଶ୍ରିତ ସ୍ୱଚ୍ଛ ପାଣି। ମାନେ ଚୂନ ସେଥିରେ ମିଶିଦେବ, ତାପରେ ପାଣି କିଛି ସମୟ ରଖିଦେବ, ଯାହାପରେ ସେ ପାଣି କ'ଣ ହେବ ନା ପିଲାମାନେ, ପୁରା ଯେମିତି ପିଓର, ପୁରା କଳ ଜଳ ପରି ହେଇଯିବ, ଯେଉଁ ଟ୍ୟୁୱେଲ୍ ପାଣି ସେମିତି ପୁରା ସଫା ହେଇଯିବ। ତାପରେ ତାକୁ ନେବ ଏବଂ ଗୋଟେ ବୋତଲ ନେବ। ପିଲାମାନେ, ଦେଇଛି, ଦେଖିପାରୁଥିବ ଏଇ ଚିତ୍ରଟି, ଏଇଠି ଦେଖ ଟିକେ। ନେବ ଏବଂ ଇଏ ଯେମିତି ଗୋଟେ ସୂତାରେ ଗଜା ମୁଗଟେ ବାନ୍ଧି ଦେଇଛି ଏବଂ ପକାଇ ଦେଇଛି ଠିପା ମାରିଦେଇକି, ତ ସେମିତି ପକାଇବ ପିଲାମାନେ। କିଛି ସମୟ ପରେ ଧ୍ୟାନ ଦେବ, ତାହା ଧଳା ହେଇଯିବ, ସେ ପାଣି ପୁରା ଧଳା ହେଇଯିବ। ତ ଯାଦୁଗର ମାନେ ଏମିତି ଯାଦୁ ଦେଖି ଆମକୁ ଠକିଥାନ୍ତି, ବୁଝିଲ? ଦେଖ, ବାନ୍ଧି ଝୁଲାଇ ଦିଅ, କିଛି ସମୟ ଅପେକ୍ଷା କର। ଏହାପରେ ଲକ୍ଷ୍ୟ କର କ'ଣ ହେଉଛି। କିଛି ସମୟ ପରେ ବୋତଲ ଥିବା ସ୍ୱଚ୍ଛ ଚୂନ ପାଣି ଦୁଧିଆ ବର୍ଣ୍ଣ ହୋଇଯିବ। ଆମେ ପ୍ରଶ୍ୱାସ ଦ୍ୱାରା ବାୟୁ ଶରୀର ଭିତରକୁ ନେଉ, ସେଥିରୁ ଥିବା ଅମ୍ଳଜାନ ବ୍ୟବହାର କରୁ, ପରେ ନିଶ୍ୱାସ ଦ୍ୱାରା ଅଙ୍ଗାରକାମ୍ଳ ଯୁକ୍ତ ବାୟୁକୁ ବାହାରକୁ ଛାଡ଼ୁ। ଏହି ନିଶ୍ୱାସ ପ୍ରଶ୍ୱାସ କରିବା ପ୍ରକ୍ରିୟାକୁ ଶ୍ୱାସକ୍ରିୟା। ମୁଁ କହିଛି, ନିଶ୍ୱାସ ପ୍ରଶ୍ୱାସ କରିବା ପ୍ରକ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ। ଏଠି ବି ଦେଇଛି। ତାପରେ କୁହାଯାଏ, ଶ୍ୱସନ ବାହାରୁଥିବା ଅଙ୍ଗାରକାମ୍ଳ ଚୂନ ପାଣିକୁ ଦୁଧିଆ ବର୍ଣ୍ଣ କରିଦିଏ। ଏପରି ସମସ୍ତ ଜୀବ ଶ୍ୱସନ କ୍ରିୟା କରନ୍ତି। ପ୍ରାଣୀମାନଙ୍କ ପରି ଉଦ୍ଭିଦମାନେ ମଧ୍ୟ ଶ୍ୱସନ କ୍ରିୟା କରନ୍ତି। ଗଜାମୁଗ ବଦଳରେ ଜିଆ କନାରେ ବାନ୍ଧି ପରୀକ୍ଷାଟି କର। ଜିଆ ଯେଉଁ ମାଟି ତଳେ ରୁହେ, ଜିଆ ମାଟିକୁ ଉର୍ବର କରିବା ପାଇଁ ସେ ଜିଆକୁ ନେବ। କେତେ ସମୟ ପରେ ସ୍ୱଚ୍ଛ ଚୂନ ପାଣି କି ପରିବର୍ତ୍ତନ ହେଉଛି ଲକ୍ଷ୍ୟ, ସେଇ ପୁଣି ଧଳା ହେଇଯିବ। ପିଲାମାନେ ମନେ ରଖିଥିବ। ତ ସମସ୍ତେ କୁହନ୍ତି ଆମେ ନିଶ୍ୱାସ ନେଉ, ନାଇଁ କି? ଆମେ କ'ଣ ନେଉ? ନିଶ୍ୱାସ। ସମସ୍ତେ କୁହନ୍ତି ମାନେ ପିଲାମାନେ, ଆମେ ନିଶ୍ୱାସ ନେଉନାହିଁ, ଆମେ ପ୍ରଶ୍ୱାସ ନେଉ। ନିଶ୍ୱାସ କ'ଣ କରୁ? ନିଶ୍ୱାସ ତ୍ୟାଗ କରୁ। ଆମେ କ'ଣ କରୁ? ନିଶ୍ୱାସ ତ୍ୟାଗ କରୁ, ତ୍ୟାଗ କରୁ। ପ୍ରଶ୍ୱାସ ନେଉ ଏବଂ ନିଶ୍ୱାସ ତ୍ୟାଗ କରୁ। ଯେଉଁ ବାୟୁଟା ଆମେ ନେଉଛୁ ସେଇଟା ହେଉଛି ପ୍ରଶ୍ୱାସ, ଏବଂ ଯେଉଁ ବାୟୁ ଆମେ ଛାଡ଼ୁଛୁ ତାକୁ କୁହନ୍ତି କ'ଣ? ନିଶ୍ୱାସ। ଆଉ ପିଲାମାନଙ୍କୁ ଗୋଟେ କଥା ମନେ ରଖିଥିବ, ଆମେ ଜାଣିଛୁ ଗଛଠାରୁ ଆମକୁ ଅକ୍ସିଜେନ୍ ମିନ୍ସ ଅମ୍ଳଜାନ ମିଳେ। ହେଲେ ରାତି ବେଳେ କେବେ ଗଛ ମୂଳେ ଶୋଇବ ନାହିଁ, କାରଣ ସକାଳେ ଗଛ ସିନା ଅମ୍ଳଜାନ ଦିଏ, ହେଲେ ରାତି ବେଳେ ଗଛ ଅମ୍ଳଜାନ ଗ୍ରହଣ କରେ ଏବଂ ଅଙ୍ଗାରକାମ୍ଳ ତ୍ୟାଗ କରେ, ମିନ୍ସ ସେ ଅଙ୍ଗାରକାମ୍ଳ ଦିଏ। ଯାହାଫଳରେ ଯଦି ଆମେ ଗଛ ତଳେ ଶୋଇବା ତାହେଲେ ଆମ ମୃତ୍ୟୁ ସୁନିଶ୍ଚିତ। ତାପରେ ଟିକେ ଜୀବର ରେଚନ ଦେଖିନା। ରେଚନ କ'ଣ ପିଲାମାନେ? ନା, ଟିକେ ମୁଁ କହିଦେଉଛି ପଢ଼ିବା ଆଗରୁ। ରେଚନ ହେଉଛି, ତୁମେ ଜାଣିଛ କି? ତ କମେଣ୍ଟ ନିଶ୍ଚୟ କରିବ। ମୁଁ କହିଦେଉଛି କି ଜୀବ ଯେଉଁ ପ୍ରକ୍ରିୟା ମାଧ୍ୟମରେ ନିଜ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ ତାହାକୁ ରେଚନ କୁହାଯାଏ। କ'ଣ ରେଚନ କୁହାଯାଏ? ସମସ୍ତ ଜୀବ ଖାଦ୍ୟ ଖାଆନ୍ତି। ପିଲାମାନେ ମନେ ରଖିଥିବ, ସମସ୍ତ ଜୀବ ଖାଦ୍ୟ ଖାଆନ୍ତି। ଖାଦ୍ୟର ସାରାଂଶ ଶରୀର ଗ୍ରହଣ କରିବା ପରେ ଏଥିରୁ କେତେ ବର୍ଜ୍ୟବସ୍ତୁ ସୃଷ୍ଟି ହୁଏ। ଯେଉଁ ପ୍ରକ୍ରିୟା ଶରୀର ଏହି ବର୍ଜ୍ୟବସ୍ତୁ ଶରୀର ବାହାରକୁ ତ୍ୟାଗ କରେ ତାକୁ ରେଚନ କୁହାଯାଏ। ଏହି ପ୍ରକ୍ରିୟା ଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ। ପିଲାମାନେ, କ'ଣ ପ୍ରାଣୀମାନେ ଏହି ପ୍ରକ୍ରିୟା ମାଧ୍ୟମରେ ପ୍ରାଣୀମାନେ କ'ଣ କରନ୍ତି? ମଳ, ଝାଡ଼ା ଗଲ ମଳ, ମୂତ୍ର, ତାପରେ ମୂତ୍ର, ଝାଳ ତ୍ୟାଗ କରିଥିବା ତୁମେ ଦେଖିଥିବ। ସେହିପରି ଉଦ୍ଭିଦମାନଙ୍କର ରେଚନ ମଧ୍ୟ ହୋଇଥାଏ। ପିଲାମାନେ, ଯେଉଁ ସୁଜନା ଗଛ ଦେଖିଛ? ସୁଜନା ଗଛ, ତ ସୁଜନା ଗଛ ଯେଉଁ ଅଠା ବାହାରେ ଦେଖିଥିବ, ସେ ଅଠା କ'ଣ? ତା'ର ଗୋଟେ ବର୍ଜ୍ୟବସ୍ତୁ। ତାପରେ ଆମେ ଖଇର ଖାଇଛୁ, ଖଇର, ତ ଖଇର ହେଉଛି ଗୋଟିଏ ଗଛର ବର୍ଜ୍ୟବସ୍ତୁ, ଯାହାକୁ ଆମେ କ'ଣ ପାନରେ ବ୍ୟବହାର କରୁଛୁ। ମନେ ରଖିଥିବ ପିଲାମାନେ, ଆଗକୁ ବହୁତ କାମରେ ଆସିବ। 10th କ୍ଲାସ୍ରେ କାମରେ ଆସିବ ସବୁ, 9th class, 10th class ସବୁ କାମରେ ଆସିବ। ତାପରେ ଉଦ୍ଭିଦମାନଙ୍କର ରେଚନ ମଧ୍ୟ ହୋଇଥାଏ। ସଜନା ଗଛର ମୁଁ ଯେଉଁ ଉଦାହରଣ ଏବେ ଦେଲି, ସଜନା ଗଛର ଦେଖ, ସଜନା ଗଛର ଅଠା ସେଇ ଗଛରେ ଶରୀର ବାହାରୁଥିବା ଏକ ବର୍ଜ୍ୟବସ୍ତୁ। ତାପରେ ପିଲାମାନେ ଜୀବମାନଙ୍କ ପ୍ରତିକ୍ରିୟା, ଟିକେ ଜୀବମାନଙ୍କ ପ୍ରତିକ୍ରିୟା ଦେଖ। ଖାଲି ପାଦରେ ଗଲାବେଳେ ଯଦି କଣ୍ଟା ଉପରେ ଆମ ପାଦ ପଡ଼ିଯାଏ, ତ ପିଲାମାନେ ଯଦି ତୁମେ ଖାଲି ପାଦରେ କେବେ ଯାଉଛ, ତ ଯଦି କଣ୍ଟା ପାଦ ପଡ଼ିଗଲା, କ'ଣ ଆମକୁ କଷ୍ଟ ହେଉଛି? ଆମେ ଜୋରିକି ଆବାଜ କରୁଛେ, ଆ ଏମିତି ଆବାଜ କରୁଛେ, ନାଇଁ କି? ଆମ ପାଦରୁ କ'ଣ ରକ୍ତ ବାହାରୁଛି। ଦେଖ, ଖାଲି ପାଦରେ ଗଲାବେଳେ ଯଦି କଣ୍ଟା ଉପରେ ଆମ ପାଦ ପଡ଼ିଯାଏ, ଆମେ କ'ଣ କରୁଛେ? ଆମେ ଦେଖ, ଜୋରିକି ଆମେ କଷ୍ଟ ଅନୁଭବ କରୁଛେ। ତାପରେ କ'ଣ କରୁଛେ ନା, ଯଦି କଣ୍ଟାଟି ଫୁଡ଼ିଯାଏ ଆମେ ତାକୁ ବାହାର କରିଦେଉଛେ। ବାହାର କରି କ'ଣ କରୁଛେ? ସେଠି ଭଲ ଭାବରେ ମଲମ ଲଗାଉଛେ ବା ବ୍ୟାଣ୍ଡେଜ୍ କରୁଛେ, ଯାହା କରିବା କଥା। ରକ୍ତ ବନ୍ଦ ହେବା ପାଇଁ କ'ଣ ପତ୍ର ଲଗାଉଛେ। ସେହିପରି ସୁଆଦିଆ ଖାଦ୍ୟ ବିଷୟରେ ଭାବିଲା ବେଳକୁ ଆମ ପାଟିରେ କ'ଣ ହେଉଛି? ଆମେ କ'ଣ ଅନୁଭବ କରୁ? ଆମ ପାଟିରେ ଲାଳ ବୋହିଯାଉଛି। ମିଳିଥାନ୍ତା କି, ଯଦି ମିଳିଥାନ୍ତା ନା ଆଜି ରସଗୋଲା ଆଜି ଚାପି ଦେଇଥାନ୍ତି, ନୁହେଁ କି? ଏଇଭଳି ପାର୍ଶ୍ୱପାର୍ଶ୍ୱୀ ପରିବର୍ତ୍ତନରେ ଆମେ ଶରୀର ପ୍ରତିକ୍ରିୟା ଦେଖା ଯାଇଥାଏ। ଦେଖ ପିଲାମାନେ, ଏଭଳି ପାର୍ଶ୍ୱପାର୍ଶ୍ୱିକ ପରିବର୍ତ୍ତନ ଆମ ଶରୀରରେ ପ୍ରତିକ୍ରିୟା ଦେଖାଯାଇଥାଏ। ହେଲା, ତାପରେ ତୁମ ବଗିଚାରେ ଥିବା ଗୋଟିଏ ଛୋଟିଆ ଗଛ ଉପରେ ଗୋଟିଏ ମାଟି ହାଣ୍ଡିକୁ ଘୋଡ଼ାଇ ଦିଅ, ନୁହେଁ କି? ପିଲାମାନେ ଦେଖିବ, ଗୋଟିଏ ଛୋଟିଆ ଗଛ ନେବ, ତାପରେ ସେ ମାଟି ହାଣ୍ଡିକୁ ସେ ଗଛ ଉପରେ ଘୋଡ଼ାଇ ଦେବ। ତାପରେ କ'ଣ କରିବ ନା, ସେ ମାଟି ହାଣ୍ଡିକୁ କଣା କରିଦେବ, ତା ପାର୍ଶ୍ୱରେ କିଛି କଣା କରିଦେବ। ଦେଖିବ, ସେ ମାଟି ହାଣ୍ଡି ଦେଇ ଗଛର ଡାଳ ସବୁ ବାହାରି ଚାଲିଯିବ, ପତ୍ର ଗୁଡ଼ିକ ବାହାରି ଚାଲିଯିବ। ଦେଖ, ସିଏ ବି କହୁଛି ଏଠି, ତୁମେ ବଗିଚାରେ ଥିବା ଗୋଟିଏ ଛୋଟିଆ ଗଛ ଉପରେ ଗୋଟିଏ ମାଟି ହାଣ୍ଡିକୁ ଘୋଡ଼ାଇ ଦିଅ ଏବଂ ହାଣ୍ଡି ଦେହରେ ଗୋଟିଏ ପାଖକୁ ଛୋଟ କଣାଟିଏ କରିଦିଅ। କିଛି ଦିନ ଅପେକ୍ଷା କର, କ'ଣ ଦେଖିବ? ହାଣ୍ଡି ଭିତରୁ ଗଛଟି କ'ଣ କଣା ଦେଇ ବାହାରକୁ ବାହାରିଯିବ, କାରଣ ଗଛ ଆଲୋକ ପାଇବା ପାଇଁ ହାଣ୍ଡିର କଣା ମଧ୍ୟ ଦେଇ ପଦାକୁ ବାହାରିଗଲା। ଏହିପରି ସେହିପରି ସମସ୍ତ ଜୀବ ପ୍ରତିକ୍ରିୟା କରନ୍ତି। ତ ସେହିପରି ସମସ୍ତ ଜୀବ ପ୍ରତିକ୍ରିୟା କରନ୍ତି। ତାପରେ ଜୀବର ବଂଶବୃଦ୍ଧି ଟିକେ ଦେଖିନେବ ପିଲାମାନେ। ତୁମେ ଜାଣିଛ କୁକୁଡ଼ା ଅଣ୍ଡା ଦିଏ। କ'ଣ? କୁକୁଡ଼ା ଅଣ୍ଡା ଦିଏ। ସେହି ଅଣ୍ଡା ଫୁଟିବା ପରେ କୁକୁଡ଼ା ଛୁଆ ବାହାରେ। ବିଲେଇ, କୁକୁର ଆଦି ପ୍ରାଣୀ ମଧ୍ୟ ଛୁଆ ଜନ୍ମ କରନ୍ତି, ନୁହେଁ କି? ତ କୁକୁଡ଼ା ଆମେ କିଛି ଅଣ୍ଡା ମିଳିଲା, ତ ଅଣ୍ଡାରେ ଛୁଆ ଫୁଟେ, ଆମେ ଦେଖିଛେ କୁକୁଡ଼ା। ତାପରେ ଦେଖ, ବିଲେଇ, କୁକୁର ଆଦି ପ୍ରାଣୀ ମଧ୍ୟ ଛୁଆ ଜନ୍ମ ଦିଅନ୍ତି। ଏହିପରି ସମସ୍ତ ଜୀବଙ୍କର ବଂଶବୃଦ୍ଧି ଘଟିଥାଏ। ଗୋଲାପ କିମ୍ବା, ଏଠି ଦେଖ ପିଲାମାନେ, ଗୋଲାପ କିମ୍ବା ମନ୍ଦାର ଡାଳ ନିଅ, ସେଗୁଡ଼ିକ କାଟି ମାଟିରେ ପୋତି ଦିଅ, ମଝିରେ ମଝିରେ ପାଣି ଦିଅ। କିଛି ଦିନ ଅପେକ୍ଷା କର, ତୁମେ କ'ଣ ଦେଖିବ? ଅନେକ ଡାଳରୁ ଚେର ବାହାରି ବାହାରିଥିବ, ବାହାରିବା ଦେଖିବ। ସେଗୁଡ଼ିକ ବଢ଼ି ନୂଆ ଗଛ ହୋଇଯିବ। ପିଲାମାନେ, ତୁମେ ଯେତେବେଳେ ଯିବ 10th କ୍ଲାସ୍କୁ, 9 କ୍ଲାସ୍କୁ, ତ ସେତେବେଳେ ଗୁଟି କଲମୀ, ଡାଳି କଲମୀ, ବହୁତ କଲମୀ ଗୁଡ଼ିକ ପଡ଼ିବ, ତ ସେତେବେଳେ ଜାଣିପାରିବ। ପ୍ରାଣୀମାନେ ବିଭିନ୍ନ ବିଭିନ୍ନ ଉପାୟରେ ନିଜର ବଂଶ ବୃଦ୍ଧି କରିଥାନ୍ତି। କିଏ ଅଣ୍ଡା ଦିଏ ତ କିଏ ଛୁଆ ଦେଇଥାଏ। ଉଦ୍ଭିଦମାନେ ମଞ୍ଜି କିମ୍ବା ଗଛରେ ଅନ୍ୟ ବଂଶରୁ ନିଜର ବଂଶ ବିସ୍ତାର କରିଥାନ୍ତି। ତା ଦେଖ, ଜୀବମାନଙ୍କର ଜୀବନଚକ୍ର ନଥାଏ ଓ ତାହା ଦୁଇଟି ପର୍ଯ୍ୟାୟରେ ସମାପ୍ତ ହୁଏ। ପ୍ରଥମଟି ହେଲା ଅଙ୍ଗୀୟ ବୃଦ୍ଧିକାଳ ଓ ଦ୍ୱିତୀୟଟି ହେଲା ପ୍ରଜନନ ବୃଦ୍ଧିକାଳ। ତୁମେ ଦେଖିଥିବ ଜୀବ ଓ ନିର୍ଜୀବ ତାଲିକା କର। ସେମାନଙ୍କଠାରେ ଏହି ପ୍ରକ୍ରିୟା ଗୁଡ଼ିକ ହେଉଛି କି ନାହିଁ, ଏକ ସାରଣୀ କରି ତୁମେ ଖାତାରେ ଲେଖ। ପିଲାମାନେ, ଯଦି କିଏ ତୁମକୁ କହିଦିଏ ଦେ ଜୀବ କେମିତି ଜାଣିବୁ, ନା ଗଛ ଜୀବ ବୋଲିକି ଉଦାହରଣ ଦେ, ନା ଗଛ ଛୋଟ ଥିଲା ବଡ଼ ହେଲା, ତ ଏଇଟା ହେଉଛି ସବୁଠାରୁ ବଡ଼ ଉଦାହରଣ ତ ଦେଇପାରିବ। ତ ଯଦି କ୍ଲାସ୍ଟି ଭଲ ଲାଗିଥାଏ ପିଲାମାନେ, ଯଦି ପାଠ ପଢ଼ା ଭଲ ଲାଗିଥାଏ, ଲାଇକ୍ କରିବ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହ ଆଉ ଅଫଲାଇନ୍ କ୍ଲାସ୍ କରିବା ପାଇଁ କମେଣ୍ଟ ବକ୍ସରେ ମେସେଜ୍ କର।